ଆନନ୍ଦ ଦୈନନ୍ଦିନ ଜୀବନରକୁ ସ୍ୱାଗତ। ଧନ୍ୟବାଦ ଆପଣମାନଙ୍କୁ ମୋ ସହ ଯୋଗ ଦେଇଥିବାରୁ। ଆଜି ମୁଁ ଆପଣଙ୍କୁ କହିବି ଈଶ୍ୱରଙ୍କ ସହ ଆପଣଙ୍କ ସମ୍ପର୍କ ବିଷୟରେ। ଏହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଆପଣଙ୍କର, ଓ ମୁଁ ବିଶ୍ୱାସ କରେ ଆମେ ସମସ୍ତେ ଏ ସମ୍ପର୍କ ବିଷୟରେ ଗମ୍ଭୀର ହେବା ଆବଶ୍ୟକ। ଏହି ସନ୍ଦେଶ ଶୁଣନ୍ତୁ, ଯାହା ଭର୍ଜିନିଆର ହ୍ୟାମ୍ପଟନ୍‌ରେ ଶିକ୍ଷା ଦିଆ ହୋଇଥିଲା। ମୋ ସନ୍ଦେଶର ନାମ ହେଲା, ଏହା ଗମ୍ଭୀର ହେବାର ସମୟ। ମୁଁ ବହୁତ ବର୍ଷ ଧରି ଜଣେ ଖ୍ରୀଷ୍ଟିଆନ ଥିଲି। ଗୀର୍ଜାକୁ ଗଲି, ମଣ୍ଡଳୀର କାମ କଲି, କିନ୍ତୁ ମୁଁ ଏତେ ଗମ୍ଭୀର ନଥିଲି ଈଶ୍ୱରଙ୍କ ସହ ମୋର ସମ୍ପର୍କକୁ ନେଇ। ମୁଁ ଯେଉଁ ସୂତ୍ର ଶିଖିଥିଲି ତାକୁ ନେଇ ଚାଲୁଥିଲି। ମୁଁ ନିୟମ ସବୁ ମାନୁଥିଲି, ଯାହା ମୁଁ ଶିଖିଥିଲି ମୁଁ କରୁଥିଲି, ଯାହା ସାମାଜିକ ଭାବେ ଠିକ୍ ଥିଲା। ମୁଁ କିଛିଟା ସମ୍ପର୍କ ଈଶ୍ୱରଙ୍କ ସହ ରଖିଲି। ମୁଁ ବିଶ୍ୱାସ କରେ ମୁଁ ଆଉ ଥରେ ଜନ୍ମ ନେଲି। ମୁଁ ସତରେ ବିଶ୍ୱାସ କଲି ଯେ ଯୀଶୁ ମୋ ନିମନ୍ତେ ମୃତ୍ୟୁବରଣ କଲେ। ଜାଣିଲି ମୁଁ ସ୍ୱୟଂ ସ୍ୱର୍ଗକୁ ଯାଇପାରିବି ନାହିଁ। ମୁଁ ପ୍ରାର୍ଥନା କଲି, ପଢ଼ିଲି କିଛି ଅଂଶ ବାଇବେଲରୁ ପ୍ରତିଦିନ, କିନ୍ତୁ ମୁଁ ଏହା ପଢ଼ିଲିନି ଏହା ଭିତରୁ କିଛି ପାଇବି ବୋଲି। ମୁଁ ଏହା କଲି ଯେମିତି ଗୋଟେ ନିୟମ। ଯେତେବେଳେ ମୁଁ କହେ ମୁଁ ଗମ୍ଭୀର ନଥିଲି, ଯାହା ମୁଁ ଅର୍ଥ କରେ ଯେ ମୁଁ ଇଚ୍ଛା କରୁନଥିଲି କିଛି ତ୍ୟାଗ କରିବା ପାଇଁ, କିଛି ବଳିଦାନ ଦେବା ପାଇଁ ଈଶ୍ୱରଙ୍କ ସହ ଚାଲିବାରେ। ଉତ୍ସାହିତ ଅଛନ୍ତି ଆପଣମାନେ? ଆମେନ୍। ମୁଁ ଇଚ୍ଛା କରୁଛି ଆରମ୍ଭ କରିବାକୁ। ପ୍ରଥମ ପିତର 5:8 ଏହା କୁହେ, ଠିକ୍ ଭାବେ ସମାନତା ରକ୍ଷା କର। ବାଇବେଲ କୁହେ, ସଚେତନ ହୋଇ ଜାଗ୍ରତ ହୁଅ, ଯାହାର ମାନେ ସ୍ଥିର ଶାନ୍ତିମତୀ ସାବଧାନ ହୋଇ ରୁହ, ମାନେ ଜାଗ୍ରତ ଏବଂ ନିର୍ଦ୍ଧାରଣ କର, ଯାହାର ମାନେ ଯତ୍ନଶୀଳ ହୁଅ ସବୁ ସମୟରେ, କେବଳ ଥରେ ଦୁଇ ଥର ନୁହେଁ, ସଦା ସର୍ବଦା, କେତେ କାଳ, ଯେତେ ପର୍ଯ୍ୟନ୍ତ ତୁମେ ନିଶ୍ୱାସ ପ୍ରଶ୍ୱାସ ନେଉଛ। ତୁମ୍ଭମାନଙ୍କ ବିପକ୍ଷ ଶୟତାନ ସିଂହ ପ୍ରାୟ ଗର୍ଜନ କରି କାହାକୁ ଗ୍ରାସିବ ଏହା ଖୋଜି ବୁଲୁଅଛି। ଆପଣ ବୁଝନ୍ତୁ ଯେ ଈଶ୍ୱର ଗୋଟେ ଯୋଜନା କରିଛନ୍ତି ଆପଣଙ୍କ ଜୀବନ ସକାଶେ, ସେମିତି ଶୟତାନ ମଧ୍ୟ କରିଛି। ଆମ୍ଭମାନଙ୍କୁ ନିଶ୍ଚିତ କରିବାକୁ ହେବ ଯେ ଆମେ ଯେପରି ଈଶ୍ୱରଙ୍କ ପକ୍ଷରେ ରହୁ, ନିଶ୍ଚିତ ରୂପେ ପ୍ରତ୍ୟେକ ଈଶ୍ୱରଙ୍କୁ ଶୁଣୁ, ଆମେ ଗ୍ରହଣ କରୁ ଶୁଦ୍ଧତା ପବିତ୍ର ଆତ୍ମାଙ୍କ ଠାରୁ। ଆମେ ଈଶ୍ୱରଙ୍କର ଦଣ୍ଡ ଗ୍ରହଣ କରୁ ଯେତେବେଳେ ଆମେ ଜାଣୁ ଯେ ଈଶ୍ୱର ଯଦି କିଛି କଥାରେ ପ୍ରସନ୍ନ ହେଉନାହାନ୍ତି, ଏହା ତାଙ୍କୁ 6 ମାସ ସମୟ ନିଏ ନାହିଁ ଆମ ସହ କଥା ହେବାକୁ ଯେ ଆମର ପରିବର୍ତ୍ତନ ପାଇଁ, କିନ୍ତୁ ଆମେ ଖୁବ୍ ସଚେତନ। ଆମେ ଆବଶ୍ୟକ କରୁ ସମ୍ମାନପୂର୍ବକ ଭୟ ଈଶ୍ୱରଙ୍କ ଠାରେ, କିଛି ଭୁଲ ବାଟରେ ଈଶ୍ୱର ଭୟ ନୁହେଁ, କିନ୍ତୁ ଆମେ ବୁଝିବା ଦରକାର ଯେ ଯୀଶୁ ପୁନରାଗମନ କରୁଛନ୍ତି ଏବଂ ଆମେ ତାଙ୍କ ଛାମୁରେ ଆମ ଜୀବନର ହିସାବ ଦେବୁ। ଆମେ ସେଥିରେ କ'ଣ କରିଅଛେ, ଆମର ସାଧନର, ଦାନର, ବୁଦ୍ଧିମତାର, ଆମର ସମୟର। ଆପଣଙ୍କୁ ସେଥି ନିମନ୍ତେ ବହୁତ ବେଶୀ ଡେରିଯାଏ ଅପେକ୍ଷା କରିବାକୁ ହେବ ନାହିଁ। ମୁଁ ସର୍ବଦା କହେ, ପ୍ରସ୍ତୁତ ବା ଅପ୍ରସ୍ତୁତ ରୁହ, ସେ ଏଠାକୁ ଆସୁଛନ୍ତି। ମୁଁ ଚାହୁଁଛି ଜୋଏଲଙ୍କ ପୁସ୍ତକକୁ ଦେଖିବା, କାରଣ ସେହି ଧର୍ମଶାସ୍ତ୍ରରେ ମୁଁ ନିଜେ ପଢ଼ିଛି। ଯେତେବେଳେ ମୁଁ ସ୍ଥିର କଲି ଏହି ସାରଣୀଟି ଏକାଠି ପ୍ରସ୍ତୁତ କରିବାକୁ, ବହୁତ ସମୟରେ ଯେତେବେଳେ ମୁଁ ନିଜ ପାଇଁ ବାଇବେଲ ପଢ଼େ, ଈଶ୍ୱର ମୋ ହୃଦୟକୁ ତୀବ୍ର କରନ୍ତି ଏବଂ ମୁଁ ଜାଣିପାରେ ଯେ କିଛି ବିଷୟ ଶିକ୍ଷା ଦେବାକୁ ଇଚ୍ଛା କରେ। ଜୋଏଲ ପୁସ୍ତକର 2:1, ତୁମେମାନେ ସିଓନରେ ତୁରି ବଜାଓ, ଆମ୍ଭ ପବିତ୍ର ପର୍ବତରେ ଘୋର ନାଦ କର, ଦେଶ ନିବାସୀ ସମସ୍ତେ କମ୍ପମାନ ହେଉନ୍ତୁ, କାରଣ ସଦାପ୍ରଭୁଙ୍କର ଦିନ ଆସୁଛି, ସେ ଦିନ ନିକଟ। ଯୀଶୁ ଫେରି ଆସୁଛନ୍ତି, ଯୀଶୁ ଏବଂ ମୁଁ ସଚେତନ ହେବା ଆବଶ୍ୟକ। ସେ କ'ଣ ପାଇଁ ଆସୁଛନ୍ତି, ସେ କ'ଣ ପାଇଁ ଆସୁଛନ୍ତି? ଗୋଟିଏ ମଣ୍ଡଳୀ, ଚିହ୍ନବିହୀନ, ଦାଗବିହୀନ। ଆମେନ୍। ତଥାପି ସଦାପ୍ରଭୁ କହନ୍ତି, ବୁଲି ପଡ଼ ଓ ଉପବାସ ବିଳାପ କରି ଆପଣମାନଙ୍କର ସର୍ବାନ୍ତଃକରଣ ସହ ଆମ୍ଭ ନିକଟକୁ ଫେରିଆସ। ଉପବାସ କରି, ଓହୋ, କେହି ହେଲେ ସେ ବିଷୟରେ କହିବାକୁ ଇଚ୍ଛା କରିବେନି।
ରୋଦନ କରି ବିଳାପ କରି ଯେପର୍ଯ୍ୟନ୍ତ ପ୍ରତ୍ୟେକଟି ବାଧା ଦୂର ନ ହୋଇଛି ଏବଂ ଭଗ୍ନ ଶିଷ୍ୟତ୍ୱ ରକ୍ଷା ନ କରା ହୋଇଛି। ମୁଁ ଜଣେ ବାଳିକାଙ୍କୁ କହୁଥିଲି ଯେ ସେ ମୋ ସହ ଏବେ ଭ୍ରମଣ କରୁଛି ଏବଂ ମୋ ପାଇଁ କାର୍ଯ୍ୟ କରୁଛି। ଏହା ମୋତେ ଏତେ ବେଶୀ ସାହାଯ୍ୟ କରିଛି ଧାର୍ମିକ ରୂପେ ବଢ଼ିବା ପାଇଁ କେବଳ ଆପଣଙ୍କ ପାଖରେ ରହି ଏବଂ ଆପଣଙ୍କ ପରିବାରର ଅଂଶ ହୋଇ ଏବଂ ସେହି ବାତାବରଣରେ ବଢ଼ି ଯେତେବେଳେ ସେ ତାହା କହିଲେ ମୁଁ ଭାବିଲି ଏତେ ଅଧିକ ଲୋକ ତାଙ୍କ ଈଶ୍ୱର ପଥରେ ବାଧାପ୍ରାପ୍ତ ହୁଅନ୍ତି ଯେହେତୁ ସେମାନେ ଖରାପ ଲୋକଙ୍କ ସାଥୀ ହୋଇଥାନ୍ତି। ମୁଁ ମୋ ହୃଦୟର ସହ ବିଶ୍ୱାସ କରେ ଯେ କେତେକ ଲୋକ ଅଛନ୍ତି ଯେଉଁମାନେ ଆବଶ୍ୟକ କରନ୍ତି ଶୁଣିବା। ଆଜି ରାତିରେ କେତେକ ଲୋକ ଅଛନ୍ତି ଯାହାଙ୍କ ଠାରୁ ଆପଣ ଦୂରେଇ ରହିପାରିବେନି। ତେଣୁ ଘରକୁ ଯାଇ ସ୍ତ୍ରୀ ବା ସ୍ୱାମୀଙ୍କୁ କହନ୍ତୁ ନାହିଁ, ଜୟସ କହିଲେ, ତୁମଠାରୁ ଦୂରେଇ ଯିବାକୁ। ଘରକୁ ଯାଇ କୁହନ୍ତୁ ନାହିଁ, ଜୟସ କହିଲେ, ତୁମଠାରୁ ଦୂରେଇ ଯିବାକୁ। ମୁଁ କେବଳ ସେହି ଅଂଶକୁ ସ୍ପଷ୍ଟ କରିବାକୁ ଚାହେଁ ଆଉ ଆଗକୁ ଯିବା ପୂର୍ବରୁ। କିନ୍ତୁ ବନ୍ଧୁମାନେ ଅଛନ୍ତି ଯାହାଙ୍କୁ ଆମେ ବାଛୁ ତାଙ୍କ ଚାରିପଟେ ରହିବା ନିମନ୍ତେ। ଆପଣଙ୍କ ଭିତରୁ କେତେକ ସେହି ବାତାବରଣରେ କାମ କରନ୍ତି ଯାହାର କିଛି କରିପାରିବେନି। ଆପଣ ଏମିତି ବାତାବରଣରେ ରୁହନ୍ତି ଯାହା କଷ୍ଟପ୍ରଦ ଏବଂ ସମୟ ସମୟରେ ବୁହାଇ ଦେବା ପରି। ଆପଣ ସକ୍ଷମ ହୋଇ ନପାରନ୍ତି ତା ବିଷୟରେ କିଛି କରିପାରିଲା ଭଳି, କିନ୍ତୁ ଆପଣ ବାଛିପାରିବେ ଆପଣ କାହା ସହିତ ଖାଇବେ, କାହା ସାହାଯ୍ୟ ନେବେ, କାହା ସହ ନିଜକୁ ଆପଣ ଆମୋଦ ପ୍ରମୋଦ କରିବେ। ଆମେନ୍। ତାହାଙ୍କ ପାଇଁ ଯିଏ ଆଜି ରାତିରେ ଏହା ଆବଶ୍ୟକ କରୁଛନ୍ତି, ମୁଁ ଏହାକୁ ଆଉଥରେ କହିବାକୁ ଯାଉଛି, ଆପଣଙ୍କ ଭିତରୁ କେତେକ ବିଶାଳ ଅବରୋଧ ଜୀବନରେ ପାଇଥାନ୍ତି ଧାର୍ମିକ ବୃଦ୍ଧି ପାଇବାରେ, କାରଣ ଆପଣ ଖାଲି ଭୁଲ ବାତାବରଣରେ ରହିଯାଇଥାନ୍ତି, ଭୁଲ ବ୍ୟକ୍ତିମାନଙ୍କ ସଂସ୍ପର୍ଶରେ ଆସନ୍ତି ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଆପଣ ଗମ୍ଭୀର ରୂପେ କହିବେ ମୋର ନିହାତି କେତେକ ନୂତନ ବନ୍ଧୁ ଆବଶ୍ୟକ, ସୈତାନ କହିବାକୁ ଲାଗିବ ଠିକ୍ ଅଛି, ତୁମେ ଏକୁଟିଆ ରହିବ। ଜାଣନ୍ତି ଆପଣ ଯାହା କହିବା ଉଚିତ, ଠିକ୍ ଅଛି ତାହେଲେ ମୁଁ ଏକୁଟିଆ ହେବି। କିନ୍ତୁ ଅତି କମ୍ରେ ମୁଁ ସେହି ଲୋକଙ୍କ ସହିତ ରହିବି ନାହିଁ ଯେଉଁମାନେ ମୋ ଭିତରୁ ମୋ ଜୀବନକୁ ଶୋଷଣ କରୁଛନ୍ତି ସବୁ ସମୟରେ। ତାହେଲେ ଆପଣ ଅନୁଭବ କରିବେ ଯେକୌଣସି ବିଷୟ ଆପଣ ତ୍ୟାଗ କରନ୍ତି, ଯାହା କିଛି ଆପଣ ତ୍ୟାଗ କରନ୍ତି ଈଶ୍ୱରଙ୍କ ସହ ସମ୍ପର୍କ ବଢ଼ାଇବା ପାଇଁ କିମ୍ବା ତାଙ୍କର ନିକଟତର ହେବା ପାଇଁ କିମ୍ବା ତାଙ୍କୁ ମାନିବା ପାଇଁ, ସେ ଆପଣଙ୍କୁ ତାର ଅଧିକ ଗୁଣ ଫେରାଇବେ। ଏପରିକି ଜଣେ ବନ୍ଧୁ ଯାହାଙ୍କୁ ଆପଣ ଛାଡ଼ି ଚାଲିଯିବେ କାରଣ ଆପଣ ଜାଣନ୍ତି ସେ ଆପଣଙ୍କ ଜୀବନକୁ ବିଷାକ୍ତ କରେ, ଗୋଟିଏ ବୀଜ ହୋଇଥାଏ ଯାହା ଆପଣ ବୁଣିଥାନ୍ତି ଏବଂ ପ୍ରଭୁ ଆଣିବେ ଆପଣଙ୍କ ଜୀବନରେ ଅନେକ ସୁନ୍ଦର ସମ୍ପର୍କର ଫସଲ ଅମଳ। ଏହା ହୁଏତ ଗୋଟିଏ ରାତ୍ରିରେ ଘଟିବ ନାହିଁ, ଆଉ ଏହା ଗୋଟିଏ ବଡ଼ ବିଷୟ ଖ୍ରୀଷ୍ଟିଆନମାନଙ୍କ ପାଇଁ। ସମୟ ଯଦି ନ ଛାଡ଼ିବେ ଅମଳ କରନ୍ତୁ। ଆମେନ୍। ବାଇବେଲ ସେହି ସମୟରେ କଥା କହେ ଯେତେବେଳେ ଆମକୁ ଲମ୍ବା ଯନ୍ତ୍ରଣା ଭୋଗିବାକୁ ପଡ଼ିବ। ଆମେ କହୁନୁ ସେହି ବାକ୍ୟ ସତ୍ୟ, ଆମେ ଏହାକୁ ଅନ୍ୟ ରୂପେ କହିବା ଉଚିତ, ଏମିତି ନୁହେଁ ଲମ୍ବା ଯନ୍ତ୍ରଣା, ତାହା ହିଁ ଏହି ଶବ୍ଦର ଅର୍ଥ, ଲମ୍ବା ଯନ୍ତ୍ରଣା, ଲମ୍ବା, ଛୋଟ ନୁହେଁ, ଲମ୍ବା। ବର୍ତ୍ତମାନ ଈଶ୍ୱର ଆପଣଙ୍କୁ ଅନୁମତି ଦେବେ ନାହିଁ ଯିବା ପାଇଁ ଅଧିକ ଯାହା ଆପଣ ସହିପାରିବେ। ସର୍ବଦା କିଛି କାରଣ ଥାଏ ପ୍ରତ୍ୟେକ ବିଷୟ ପାଇଁ ଏବଂ ମୁଁ ଏଠାରେ କିଛି କହିବି। ମୁଁ ଅନେକ ଏକାକୀ ବର୍ଷ କଟାଇଲି ସେବା କାର୍ଯ୍ୟରେ। ଯେତେବେଳେ ମୁଁ ମୋ କାର୍ଯ୍ୟରୁ ବାହାରି ଆସିଲି ସେଣ୍ଟ ଲୁଇସ୍ ଗିର୍ଜାରୁ ମୋର ନିଜର ସେବା କାର୍ଯ୍ୟ ଆରମ୍ଭ କରିବାକୁ, ଯଦିଓ ଏହା ଥିଲା ଆରମ୍ଭ କରିବାର ମୋ ଜୀବନର ସର୍ବୋତ୍ତମ ଚମତ୍କାର ସମୟ,
ମୋ ଭାଗ୍ୟର ପୂର୍ଣ୍ଣତା ଆରମ୍ଭ ହୋଇଥିଲା। ଶୈତାନ ଯାହା ଘଟିବାକୁ ଯାଉଛି ମୋ ପୂର୍ବରୁ ହୁଏତ ଜାଣିପାରି ମୋ ସହିତ ଲଢ଼ାଇ କରିଲା। ସବୁ ବିଷୟରେ ତାଙ୍କୁ ମୋ ସହ ଲଢ଼ାଇ କରିବାକୁ ହେଲା। ଅନ୍ୟ ଲୋକଙ୍କ ଠାରୁ ବିଚାର, ଅନ୍ୟ ଲୋକଙ୍କର ଅସ୍ୱୀକାର, ମୋ ବିଷୟରେ କୁହାଯାଇଥିବା କଥା ସତ୍ୟ ନଥିଲା, ବନ୍ଧୁହାନି ବିଷୟରେ। ଯଦି ଲୋକମାନେ ଆପଣଙ୍କୁ ସେମାନେ ଚାହୁଁଥିବା ଅନୁସାରେ କାର୍ଯ୍ୟରେ ଲଗାନ୍ତି, ତାହେଲେ ଅନେକ ସମୟରେ ସେମାନେ ଇଚ୍ଛା କରନ୍ତିନି ଆପଣଙ୍କ ସହ କିଛି କାର୍ଯ୍ୟ କରିବାକୁ। ଏବଂ ସେ ଜଣେ ବନ୍ଧୁ ନୁହେଁ, ସେ ଜଣେ କର୍ମକୁଶଳୀ, ଜଣେ ନିୟନ୍ତ୍ରକ। ଏହା ଈଶ୍ୱରଙ୍କର ଇଚ୍ଛା ନୁହେଁ ଆପଣଙ୍କ ଜୀବନ ନିମନ୍ତେ। ଈଶ୍ୱର ଆପଣଙ୍କୁ ପ୍ରଭୁ ପ୍ରସନ୍ନକାରୀ ରୂପେ ଚାହାନ୍ତି, ମନୁଷ୍ୟ ପ୍ରସନ୍ନକାରୀ ନୁହେଁ। ମୁଁ ଅନେକ ନିର୍ଯାତନା ପାଇଛି ସେବା କାର୍ଯ୍ୟର ପ୍ରଥମ ବର୍ଷରେ। ସବୁ ଜାଗାକୁ ଗୋଟେ ପୁରୁଣା ଭ୍ୟାନରେ ବୁଲି ବୁଲି, ଅର୍ଥ ନଥାଏ ଭଲ ହୋଟେଲରେ ରହିବା ପାଇଁ, କେତେକ ସମୟରେ ହୋଟେଲ ମଧ୍ୟ ନଥାଏ। ଏବଂ ମୁଁ ହଜାର ହଜାର ସଭାର ଆୟୋଜନ କରିଛି, ଯାହା ଆଜିର ପରି ଦେଖାଯାଉନଥିଲା। ଛୋଟିଆ ଭୋଜନ କେନ୍ଦ୍ରରେ, ଯେଉଁଠାରେ କୁକୁଡ଼ା ହାଡ଼ ସଫା କରିବାକୁ ପଡ଼ୁଥିଲା, ଟେପ୍ ସବୁ ଜିନିଷ ଉଠାଇ ନେଉଥିଲେ, ସେଠାରେ ସବୁ ବିଛାଉଥିଲେ। ଲୋକ କହୁଥିଲେ, ଓ କେଉଁ ଜୟସ୍ମାର, ସେ କେଉଁଠାରୁ ଆସିଛନ୍ତି। ଭଲ କଥା, ମୁଁ କେଉଁଠି ବି ଥିଲି, କେହି ଯତ୍ନ ନେଉନଥିଲେ, କିନ୍ତୁ ମୁଁ କହିପାରେ ମୁଁ କେଉଁଠି ତ ଥିଲି। ଏବଂ ଆପଣଙ୍କ ଭିତରୁ ଅନେକ ସେଠାରେ ମୋ ସହ ରହିବାକୁ ଇଚ୍ଛା କରିନଥାନ୍ତେ, କିନ୍ତୁ ମୁଁ ସେଠାରେ ପ୍ରଭୁଙ୍କର ବିଶ୍ୱସ୍ତ ହୋଇଥିଲି, ତାଙ୍କର ସେବା କରି ସବୁଠାରୁ ଉତ୍ତମ ରୂପେ ମୁଁ ଜାଣିବା ଅନୁସାରେ ଏହା ହେଲା ଲମ୍ବା ଯନ୍ତ୍ରଣା। ସେ ବର୍ଷଗୁଡ଼ିକ ମୋ ପାଇଁ କଠିନ ଥିଲା, ମୁଁ ଏକୁଟିଆ ଥିଲି। ଯେତେବେଳେ ଆପଣ ସବୁ ସମୟ ଭ୍ରମଣ କରନ୍ତି, ଆପଣ ସେହି ସମ ପରିମାଣର ସମ୍ପର୍କ ତିଆରି କରିପାରନ୍ତିନି ଯେମିତି କରନ୍ତି ଆପଣ ଘରେ ଥିଲାବେଳେ। ଏବଂ ମୁଁ ପଛକୁ ଫେରି ଚାହେଁ, ସେଗୁଡ଼ିକ ମୋ ଜୀବନରେ ଚମତ୍କାର ବର୍ଷ ସବୁ ଥିଲା। ଜାଣନ୍ତି କାହିଁକି, ଯଦି ଆପଣଙ୍କ ପାଖରେ ଦଳେ ଲୋକ ନାହାନ୍ତି, ଆପଣ ଈଶ୍ୱରଙ୍କୁ ଠିକ୍ ରୂପେ ଜାଣିବେ। ତାହା ଥିଲା ମୁଁ ଯାହା ଆଗାମୀ ବର୍ଷଗୁଡ଼ିକରେ ଆବଶ୍ୟକ କରୁଥିଲି, ମୁଁ ଦରକାର କରୁଥିଲି। ସେହି ଗଭୀରତାକୁ ଈଶ୍ୱରଙ୍କ ସହ ମୁଁ ଚାଲିବାରେ, ମୁଁ ଦଳେ ଲୋକଙ୍କୁ ମୋତେ ସାହାଯ୍ୟ କରିବାକୁ ଦରକାର କରୁନଥିଲି, ମୁଁ ଦରକାର କରୁଥିଲି ଈଶ୍ୱରଙ୍କ ପାଖକୁ ଯିବା ପାଇଁ ସବୁ ବିଷୟରେ। ଆମେନ୍। ତେଣୁ ଭୟଭୀତ ହୁଅ ନାହିଁ ନିଜ ଦ୍ୱାରା କିଛି ସନ୍ଧ୍ୟା ବିତାଇବା ପାଇଁ, ଭୟ କରନ୍ତୁ ନାହିଁ ଯଦି ପାର୍ଟିକୁ ନିମନ୍ତ୍ରିତ ନ ହୋଇଛନ୍ତି। ଦଳ ଭିତରୁ ଅଲଗା ଛିଡ଼ା ହୋଇଗଲେ ମଧ୍ୟ ଭୟ କରନ୍ତୁ ନାହିଁ, ଘୁରି ବୁଲନ୍ତୁ ନାହିଁ ନିଜ ବନ୍ଧୁଙ୍କୁ ଖୋଜିବାରେ। ଈଶ୍ୱରଙ୍କୁ ଡାକନ୍ତୁ ସ୍ୱର୍ଗୀୟ ସମ୍ପର୍କ ପାଇଁ। ଜଣେ ଲୋକର ବାହ୍ୟ ରୂପକୁ ନେଇ ତା'ର ବିଚାର କରନ୍ତୁ ନାହିଁ, କାରଣ କେତେକ ବଡ଼ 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 ଲୋକମାନେ ଅଛନ୍ତି। ଯଦି ତାଙ୍କର ହୃଦୟକୁ ଚିହ୍ନିବାକୁ ଚାହିଁବେ, ତାହେଲେ ଏହା ନିଶ୍ଚିତ ସମୟ ନେବ। ଆମେନ୍। ଜୋୟଲ 2:12। ସେଥିପାଇଁ ପୁଣି ବର୍ତ୍ତମାନ ସଦାପ୍ରଭୁ କହନ୍ତି, ଏବେ ହେ ତୁମ୍ଭେମାନେ ଉପବାସ କରି ଆପଣମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରିଆସ। ଆମ୍ଭେ ଏହି ଉପବାସ ବିଷୟରେ ଅଳ୍ପ କହିବୁ, କିନ୍ତୁ ମୁଁ ସରଳ ଭାବେ କହିବାକୁ ଚାହେଁ ଯେ ଉପବାସର ଅଲଗା ଅଲଗା ଅର୍ଥ ହୋଇପାରେ। ଶବ୍ଦର ପ୍ରକୃତ ଅର୍ଥରେ ଉପବାସ ହେଉଛି ଖାଦ୍ୟ ତ୍ୟାଗ କରିବା, ଆପଣ ଆଂଶିକ ଉପବାସ ବା ସମ୍ପୂର୍ଣ୍ଣ ଉପବାସ କରିପାରିବେ। ଆପଣ ମଧ୍ୟ ଟିଭିର ଉପବାସ ବା ତ୍ୟାଗ କରିପାରିବେ, ଆପଣ କ୍ରୟ ତ୍ୟାଗ କରିପାରିବେ, ଆପଣ ଅଧିକ କଥା କହିବା ତ୍ୟାଗ କରିପାରିବେ। ସମସ୍ତ ବିଷୟ ରହିଛି ଯାହାକୁ ଆପଣ ତ୍ୟାଗ କରିପାରିବେ, କେବଳ ଦେଖାଇବାକୁ ଯେ ଆପଣ ଈଶ୍ୱରଙ୍କୁ ସମର୍ପଣ କରିବାରେ କିଛି ସମୟ ଦେଇଛନ୍ତି। ଏହା ବାଜି ମାରିବା ଭଳି ଥିଲା, କାରଣ ମୋ ସ୍ୱାମୀ ସେଠାରେ ଟିଭିକୁ ଉପଭୋଗ କରୁଥିଲେ, ମୁଁ ଶୋଇବା ଘରେ ବନ୍ଦ ରହି ପ୍ରାର୍ଥନା କରୁଥିଲି, ପଢ଼ୁଥିଲି ବା ସେହିଭଳି କିଛି କରୁଥିଲି। କିନ୍ତୁ ତାହାର ଶେଷ ଦିନରେ, ଏହା ଥିଲା କିଛି 14 ବର୍ଷ ତଳେ, ସର୍ବଶେଷ ଦିନରେ ପ୍ରଭୁଙ୍କର ଆତ୍ମା ମୋ ଉପରେ ଆସିଥିଲା। ମୁଁ ବିଳାପ କରିବାକୁ ଲାଗିଲି, ମୁଁ କ୍ରନ୍ଦନ କଲି ଏବଂ ପ୍ରଭୁଙ୍କୁ ଭିକ୍ଷା କଲି ଯେମିତି ମୁଁ ଅଧିକ ଲୋକଙ୍କୁ ସାହାଯ୍ୟ କରିପାରେ। ଏହା ଥିଲା ପ୍ରଭୁଙ୍କର ପ୍ରକୃତ ଗତି। ପ୍ରଭୁ ମୋତେ କହିଲେ, ମୁଁ ଇଚ୍ଛା କରେ ତୁମେ ଗୋଟିଏ ବର୍ଷ ପ୍ରସ୍ତୁତିରେ ରୁହ, ତାପରେ ମୁଁ ତୁମକୁ ଗୋଟିଏ ପଦବୀରେ ରଖିବି ଯେଉଁଠାରେ ତୁମେ ଅଧିକ ଲୋକଙ୍କୁ ସାହାଯ୍ୟ କରିପାରିବ। ଯେହେତୁ ପ୍ରଭୁ ହେଉଛନ୍ତି ମୋର ସାକ୍ଷୀ, ମୋର ଝିଅ ଏହାକୁ ସମର୍ଥନ କରେ, କାରଣ ସେ ମୋ ସହ ଏଥିରେ ରହିଥିଲା। ଏହାର ଗୋଟିଏ ବର୍ଷ ପରେ ମୁଁ ଯେତେବେଳେ ଟେଲିଭିଜନରେ ଦେଖାଦେଲି, ବହୁତ ସମୟରେ ଲୋକମାନେ ପ୍ରଭୁଙ୍କୁ ଚାହାନ୍ତି କିଛି କରିବା ପାଇଁ, କିନ୍ତୁ
ଏହା କ'ଣ ସତରେ? ସେମାନେ କ'ଣ ସଚେତନ? ତାର ମୂଲ୍ୟ ଦେବା ପାଇଁ ପ୍ରଭୁ ତାଙ୍କ ପାଇଁ କରିଥିବା କାର୍ଯ୍ୟ ନିମନ୍ତେ ଯାହା କରାଯିବା ଦରକାର, ପ୍ରଭୁ ବହୁତ ଜିନିଷ ଆମ ପାଇଁ ପ୍ରସ୍ତୁତ କରିଛନ୍ତି। ମାତ୍ର ସେ ଆମକୁ ପ୍ରସ୍ତୁତି ରୂପେ ପାଇବା ଦରକାର, ଯାହା ସେ ପ୍ରସ୍ତୁତ କରିଛନ୍ତି ଆମ ପାଇଁ। ଆପଣଙ୍କ ମଧ୍ୟରୁ କେତେକ ଅଧିକ ସମୃଦ୍ଧି ପାଇଁ ପ୍ରାର୍ଥନା କରନ୍ତି, ଆପଣ ଗୋଟିଏ ଭଲ ଚାକିରି ପାଇଁ ପ୍ରାର୍ଥନା କରନ୍ତି, ଆପଣ ପ୍ରାର୍ଥନା କରନ୍ତି ସେହି ଜିନିଷ ପାଇବାକୁ ଯାହା ପ୍ରଭୁ ସନ୍ତୋଷ ହୁଅନ୍ତି ଆପଣ ପାଇଲେ। ମାତ୍ର ହୁଏତ ଆପଣଙ୍କ ଠାରେ କୃପଣତା ଅଛି, ସ୍ୱାର୍ଥପରତା ଅଛି, ଗୋଟେ ଖରାପ ଆଚରଣ, ଏହି ବିଷୟ ସବୁ ଯାହାର ସମାଧାନ ହେବ। ବାସ୍ତବତା ହେଲା, ଯଦି ପ୍ରଭୁ ଆପଣଙ୍କୁ ଶାରୀରିକ ଆଶୀର୍ବାଦ ଦେଲେ, ଏହା ଆପଣଙ୍କୁ ବହୁତ ସାଂସାରିକ କରିବ, ଏବଂ ସେ ତାହା କରିବେ ନାହିଁ ଯେପର୍ଯ୍ୟନ୍ତ ଆମେ ତାଙ୍କୁ ଆମ ଭିତରେ ଧାର୍ମିକ କାର୍ଯ୍ୟ କରାଇବାକୁ ନ ଦେଉ, ଯାହା କରାଯିବା ଦରକାର। ତୃତୀୟ ଜୋହନ 2 କହେ, ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ଏହା ମୋର ପ୍ରାର୍ଥନା। ଆପଣଙ୍କର ଆତ୍ମା ହେଉଛି ମନ, ଇଚ୍ଛା, ଆପଣଙ୍କ ଭାବ ପ୍ରବଣତା। ତେଣୁ ପ୍ରଭୁ କହୁଛନ୍ତି, ହେ, ଯେତେବେଳେ ତୁମେ ଠିକ୍ ଭାବିବାକୁ ଆରମ୍ଭ କର, ସତ୍ୟ କଥା କୁହ, ସତା ଚରଣ କର, ତୁମ୍ଭେ ତିକ୍ତତା, କ୍ରୋଧ ଏବଂ ଅକ୍ଷମା ଚରଣକୁ ହୃଦୟରେ ସ୍ଥାନ ଦିଅ ନାହିଁ, ତୁମେ କଷ୍ଟକର ହୋଇପଡ଼ ଅନ୍ୟ ସହ ମିଶିବାକୁ। ବର୍ତ୍ତମାନ ପରିତ୍ରାଣ କୌଣସି ସର୍ତ୍ତ ବିନା ଆସେ, ସମ୍ପୂର୍ଣ୍ଣ ବିଶ୍ୱାସ ଦ୍ୱାରା। ଆପଣ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଆପଣ ତାଙ୍କ ବାକ୍ୟକୁ ବିଶ୍ୱାସ କରନ୍ତି ଯେ ଯୀଶୁ ଆପଣଙ୍କ ନିମନ୍ତେ ମୃତ୍ୟୁବରଣ କଲେ। ଆପଣ ନିଜକୁ ରକ୍ଷା କରିପାରିବେ ନାହିଁ, ଆପଣ ନିଜର ପାପର ମୂଲ୍ୟ ଦେଇପାରିବେନି। ଆପଣ ଯୀଶୁଙ୍କୁ ଗ୍ରହଣ କରନ୍ତୁ, ଆପଣ ତାଙ୍କୁ ଆପଣଙ୍କର ପାପ କ୍ଷମା କରିଦେବାକୁ କୁହନ୍ତୁ, ସେ ଆପଣଙ୍କ ହୃଦୟରେ ଆସନ୍ତି। ଆପଣଙ୍କର ନାମ ଲେଖା ହୋଇଛି ବେଶ ଶାବକର ଜୀବନ ପୁସ୍ତକରେ, ଏବଂ ତତ୍କ୍ଷଣାତ୍ ଆପଣ ହୋଇଯାଆନ୍ତି ଯୀଶୁଙ୍କର ଯୁଗ୍ମ ଉତ୍ତରାଧିକାରୀ। ଏହା ଠିକ୍ ତାହା ସଙ୍ଗେ ସମାନ ଯେପରି ଜଣେ ବ୍ୟକ୍ତିର ପୁନର୍ଜନ୍ମ ହୋଇଛି ଏବଂ ସେ ଦୁଗ୍ଧ ମଧୁର ରାଜ୍ୟକୁ ଆଗେଇ ଚାଲିଛି। ସେମାନେ 40 ବର୍ଷ ଧରି ମରୁସ୍ଥଳରେ କଟାଇଲେ। କେତେ କାଳ ଧରି ଆପଣ ରକ୍ଷା ପାଇଛନ୍ତି? ଆପଣ କ'ଣ ଆହୁରି ସେହି ମୁକ ପର୍ବତ ଚାରିପଟେ 20 ବର୍ଷ ଧରି ବୁଲୁଛନ୍ତି? ଆପଣ ମୁହଁ ବନ୍ଦ କରି ତଥାପି ରହୁଛନ୍ତି ପ୍ରତ୍ୟେକ ସମୟରେ। ତଥାପି କ'ଣ ଆପଣ ଅର୍ଦ୍ଧ ସପ୍ତାହ କଟାଉଛନ୍ତି ଭାବିବାରେ, ମୋର କ'ଣ ହେବ, ମୋର କ'ଣ ହେବ, ମୋର କ'ଣ ହେବ? ଏପର୍ଯ୍ୟନ୍ତ ଦଶ ଭାଗରୁ ଭାଗ୍ୟ ମଧ୍ୟ ମିଳିଲାନି। ଭଲ ହେଲା ଭଉଣୀ, ମୋତେ ଋଣମୁକ୍ତ ହେବାର ଅଛି। ଆପଣ ଋଣମୁକ୍ତ ହେବେ ନାହିଁ ଯଦି ଆପଣ 1/10 ଅସୁଲ କରିବା ଆରମ୍ଭ କରନ୍ତି। ତଥାପି ପ୍ରତ୍ୟେକ ଥର ପାଗଳ ପ୍ରାୟ ହୁଅନ୍ତି ଯେତେବେଳେ ଆପଣ ନିଜର ରାସ୍ତା ପାଇନଥାନ୍ତି। ପୁଣି ବାଜେ ଗପ କରି, ମାପାମାପି କରି, ନିଜର ରାୟ ସବୁଠି ଦେଇ ଚାଲନ୍ତି ଅନୁଭବ କରି। ପାରନ୍ତି ନାହିଁ ଯେ କେହି ହେଲେ ଆପଣଙ୍କର ମତ ଲୋଡ଼ୁ ନାହାନ୍ତି, କେହି ହେଲେ ଯତ୍ନ କରନ୍ତିନି। ବାଇବେଲ କହେ, ଏହା ନିଜ ଭିତରେ ରଖ, ତଥାପି ଶାନ୍ତି ନାହିଁ। ଭୋର ଜଙ୍ଗଲରେ ଏଣେତେଣେ ବୁଲିଲା ପରି, କାହିଁକି ଈଶ୍ୱର, କାହିଁକି, କେତେବେଳେ ଈଶ୍ୱର, କେତେବେଳେ, ମୁଁ ବୁଝିପାରୁନାହିଁ ପ୍ରଭୁ, ମୁଁ ମାଗୁଛି ମୋତେ ଯାହା ପ୍ରତିଜ୍ଞା କରିଛନ୍ତି, ମୁଁ ଜମାରୁ ବୁଝିପାରୁନି ପ୍ରଭୁ। ଆପଣଙ୍କ ବାକ୍ୟ କହେ ଆପଣ ମୋତେ ଆଶୀର୍ବାଦ କରିବାକୁ ଚାହାନ୍ତି। ଜୋଏଲ ପୁସ୍ତକରେ ପଢ଼ିଲେ, ଜୋଏଲ 2:13, ପୁଣି ଆପଣ ଆପଣା ବସ୍ତ୍ର ନଚିରି ଅନ୍ତଃକରଣ ଚିର। ଦେଖନ୍ତୁ, ସେହି ସବୁ ଦିନରେ ଯେତେବେଳେ ସେମାନେ କୌଣସି ବିଷୟରେ ଦୁଃଖ କରୁଥିଲେ, ସେମାନେ ନିଜର ବସ୍ତ୍ର ଚିରୁଥିଲେ। ଏହା ଥିଲା ଗୋଟିଏ ବାହିକ ବିଷୟ ଯାହା ଅନ୍ତଃକରଣ ଅବସ୍ଥାକୁ ବୁଝାଉଥିଲା। ସେ କହନ୍ତି, ତୁମେ ନିଜର ବସ୍ତ୍ର ଚିରିବା ବନ୍ଦ କର ଏବଂ ନିଜର ଅନ୍ତଃକରଣ ଶୁଦ୍ଧ କର। ଆପଣ ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର ଓ ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରିଆସ।
କାରଣ ସେ କୃପାମୟ ସ୍ନେହଶୀଳ କ୍ରୋଧରେ ଧୀର ଓ ଦୟାରେ ପରିପୂର୍ଣ୍ଣ ଆଉ ସେ ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି ଆମେ କ'ଣ ପାଇଁ ପ୍ରଭୁଙ୍କ ନିକଟକୁ ଦୌଡ଼ିବୁ ନାହିଁ ସେ ଏତେ ଉତ୍ତମ ପ୍ରଭୁ କାହା ଉପରେ କ୍ରୋଧିତ ହୁଅନ୍ତି ନାହିଁ ସେ କେବଳ ଆମେ ସର୍ବୋତ୍ତମ ହେବାରେ ଆମକୁ ସାହାଯ୍ୟ କରନ୍ତି ପ୍ରଭୁ ଆପଣଙ୍କୁ କଷ୍ଟ କାର୍ଯ୍ୟ କରିବାକୁ କୁହନ୍ତି ନାହିଁ ଯାହାଫଳରେ ସେ ପଛରେ ଠିଆ ହୋଇ ହସିବେ ଏବଂ ଆପଣଙ୍କୁ ସଂଗ୍ରାମ କରୁଥିବାର ଦେଖିବେ ତୁମକୁ ଧରିବାକୁ ମୋତେ ବାଧ୍ୟ କରନି ଆମର ନାମ ମେଷ ଶାବକର ଜୀବନ ପୁସ୍ତକରେ ଯେହେତୁ ଲେଖା ସରିଛି ଓ ତାହା ଯୀଶୁଙ୍କ ରକ୍ତରେ ପର୍ଯ୍ୟବେସିତ ବିଶ୍ୱାସ ବଳରେ ଆମେ ଈଶ୍ୱରଙ୍କ କରୁଣା ପାଇଥାଉ ଏବଂ ପରମେଶ୍ୱର ସତରେ ଦୟାଶୀଳ ସେ ଆମ୍ଭମାନଙ୍କ ପାଇଁ ଅନେକ ବିଷୟ କରିଥାନ୍ତି ଯାହାର ଆମେ ଯୋଗ୍ୟ ନୁହେଁ ଆପଣଙ୍କୁ ଏଠି କିଛି କହିବି କିନ୍ତୁ ଅନ୍ୟ ପକ୍ଷରେ କହିଲେ ବାଇବେଲ କହେ ପାରିତୋଷିକ ବିଷୟରେ ଉଦାହରଣ ସ୍ୱରୂପ ବିଶ୍ୱାସ ବିନା ଏହା ଅସମ୍ଭବ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଯେଉଁମାନେ ତାଙ୍କ ନିକଟକୁ ଯାଆନ୍ତି ବିଶ୍ୱାସ କରିବା ଉଚିତ ଯେ ସେ ହେଉଛନ୍ତି ଏବଂ ସେ କେବଳ ହେଉଛନ୍ତି ଦକ୍ଷିଣାଦାତା ସେହିମାନଙ୍କର କେବେ ହେଲେ ତୀବ୍ର ହୁଅ ନାହିଁ ଏବଂ ଜୀବନ ଚାରିପଟେ ଲାଖି ରୁହ ନାହିଁ ସେ ଜଣେ ଦକ୍ଷିଣାଦାତା ଉଦାସୀନ ମାନଙ୍କର ଯିଏ ଗୀର୍ଜାକୁ ପ୍ରତ୍ୟେକ ସପ୍ତାହରେ ଯାଆନ୍ତି ମାତ୍ର ତାଙ୍କର ବ୍ୟବହାର କେବେ ହେଲେ ଅନ୍ୟମାନଙ୍କୁ ଜଣାଏ ନାହିଁ ଯେ ସେମାନେ ଖ୍ରୀଷ୍ଟିଆନ ସେ ଜଣେ ଦକ୍ଷିଣଦାତା ତାଙ୍କର ଯେଉଁମାନେ ଉଦ୍ୟୋଗୀ ହୋଇ ତାଙ୍କୁ ଖୋଜିଥାନ୍ତି ପରମେଶ୍ୱର ପ୍ରତ୍ୟେକ ବ୍ୟକ୍ତିଙ୍କ ସହ ଆଚରଣ କରୁଛନ୍ତି ଏହି ଘରେ କୌଣସି ବିଷୟରେ ଯଦି ଆପଣ ତାଙ୍କୁ ଶୁଣୁଛନ୍ତି ପ୍ରତ୍ୟେକ ଲୋକ ଏବଂ ତାହା କେବଳ ନୁହେଁ ସେ ରହିବେ ଯେତେ ପର୍ଯ୍ୟନ୍ତ ଆପଣ ଜୀବିତ କାରଣ ଆମ ଭିତରୁ କେହି ଜଣେ ହେଲେ ନୁହଁ ଯେପର୍ଯ୍ୟନ୍ତ ଆମର ଶରୀର ରହିଛି ଏହା ଯାହା ଏମନା କାହିଁକି ଈଶ୍ୱର ଆପଣଙ୍କ ସହ ଚୁକ୍ତି ରଖିଛନ୍ତି ସେ ଅନେକ ବିଷୟରେ ଆପଣଙ୍କ ସହ କାରବାର ଚାଲୁ ରଖିବେ କିନ୍ତୁ ଆପଣ ଯଦି ଶିଖିପାରିବେ କିପରି ଈଶ୍ୱରଙ୍କ ଠାରୁ ଶୁଣିବାକୁ ତାହେଲେ ଗୋଟିଏ କଥା ହେଲା ଈଶ୍ୱର ଆପଣଙ୍କ ସହ ଅଧିକ ଜଡ଼ିତ ଏହା ହିଁ ହେଉଛି ଯାହା ବିଷୟରେ ଆପଣ ବର୍ତ୍ତମାନ ସଜାଗ ରହିବା ଆବଶ୍ୟକ ଜାଗ୍ରତ ହେବାକୁ ହେବ ଆପଣ ଜୟ କରିପାରିବେ କିଛି ମଧ୍ୟ ଯଦି ତା ବିଷୟରେ ଆପଣ ସଜାଗ ରହିବେ ମୁଁ କହିଥିଲି ନା କିଛି ସୁସମ୍ବାଦ ଦେବି ତାହା ହେଉଛି ଆମେ ଆମର ୱେବସାଇଟ୍କୁ ଗୋଟିଏ ନୂତନ ରୂପ ଦେଇଛୁ ଆମେ ସର୍ବଦା ଏହାକୁ ଆପଣଙ୍କ ପାଇଁ ଅଧିକ ଭଲ ତିଆରି କରିବାରେ ଲାଗିଛୁ ତେଣୁ ଆମେ ଚାହୁଁ ଆପଣ ଏହା ଦେଖନ୍ତୁ ମୁଁ ଆପଣଙ୍କୁ ଉତ୍ସାହ ଦେଉଛି ଆପଣ ସେଠାରେ ଆମର ଟିଭି କାର୍ଯ୍ୟକ୍ରମକୁ ଦେଖନ୍ତୁ ଯଦି ଆପଣ ଟିଭିରେ ଏହା ଦେଖିବାକୁ ଭୁଲିଗଲେ ତାହେଲେ ଏହା ଆପଣ ଆମ ୱେବସାଇଟ୍ରେ ଦେଖନ୍ତୁ ମୁଁ ଭାବୁଛି ଆପଣ ଏହାକୁ ନିଶ୍ଚିତ ଉପଭୋଗ କରିବେ ଜୟେସ୍ ମେୟର ମିନିଷ୍ଟ୍ରିଜ୍ରେ ଆପଣ ନିଜ ଜାଣିବାଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟ୍କୁ ଆସନ୍ତୁ ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ ଜୟେସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ ବିଶ୍ୱସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ